ତ ବର୍ତ୍ତମାନ ମୁଁ ଉପରକୁ ଆସିବାର ସ୍ପେଶାଲ କାରଣ ହେଲା ଆକ୍ଚୁଆଲି ମୋର ଯୋଉ ସିମ୍ ଶୋଉଛି ସିଏ ଶୋଉନି ବୋଲି ଷ୍ଟ୍ରବେରୀ ଲସି ଫେସ୍ରେ ସରେ ଆଉ ଏଇଠି ବହୁତ ବ୍ୟାକ୍ଗ୍ରାଉଣ୍ଡ ଦେଖିପାରୁଛି ହଲୋ ହାଏ ନମସ୍କାର ଜୟ ଜଗନ୍ନାଥ ମୁଁ ଅଭିଜିତ ୱେଲକମ୍ କରୁଛି ରାପି ଓଡ଼ିଆ ବ୍ଲଗ୍ସକୁ ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ ଯଦି ଭଲ ଲାଗିଛି ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବୁଲିବି ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିବାକୁ ଜମା ବୁଲିବି ଏଠି ତ ଏବେ ସକାଳୁ ମୁଁ ଉଠି ଯାଇଥିଲି ବଟ୍ ଭିଡ଼ିଓ ବନେଇ ନଥିଲି ସକାଳୁ ଉଠିକି ମୋ ନିତ୍ୟକର୍ମ ସାରିକି ଆଉ ଗାଁ ମାହୋଲଟା ଟିକିଏ ଅଲଗା ସକାଳୁ ମାନେ ଆପଣମାନଙ୍କୁ ସକାଳୁ ସକାଳୁ କହିବାକୁ ଗଲେ ବହୁତ ଜଲ୍ଦି ହିଁ ନିଦ ଭାଙ୍ଗିଯିବ ଆଣ୍ଡ ପୁରା ଫ୍ରେଶ୍ ଫିଲ୍ ହୁଏ ଯେହେତୁ ଗାଁ ମାହୋଲଟା ନେଚର୍ ଫ୍ରେଶ୍ ଫିଲ୍ ହୁଏ ଆଣ୍ଡ ବ୍ରସ୍ ବ୍ରସ୍ କରିବାକୁ ମୁଁ ପଛପଟକୁ ଯାଇଥିଲି ବାରି ପଛପଟକୁ ଯେଉଁଠି କୂଅ ଅଛି ଆପଣମାନେ ଭିଡ଼ିଓ ତ ଦେଖିଲେ ସେଇଠି ବଢ଼ିଆ ଲାଗେ ବହୁତ ସୁନ୍ଦର ଶାନ୍ତି ଲାଗେ ଆଉ ସକାଳୁ ୟୁ ବେଗି କାନ୍ଦୁଥିଲା ତାକୁ ଆଣି ମୁଁ ଧରିଲି ବହୁତ ସମୟ ପୁଣି କାନ୍ଦିଲା ତାକୁ ମୁଁ କୋଳରେ ଶୁଆଇଲି ଆଉ ସେ ଟିକେ କୋଳରେ ଶୁଆଇକି ତାକୁ ଟିକେ ମାନେ ଏମିତି ସୁଇଙ୍ଗ ଟାଇପ୍ର ଦୋଳି ଟାଇପ୍ର ଝୁଲେଇ ଦେଲେ ସେ ଏବେ ଶୋଇଛି ତା ମାମାକୁ ହଇରାଣ କରୁଛି ତା ମାମା ବି ଉଠିଗଲେଣି ଆଉ ଛୁଆଟା ମାନେ ସମସ୍ତେ ଜଲ୍ଦି ଉଠିବାକୁ ପଡ଼ୁ କାରଣ ତା'ର ଟାଇମିଂ ନାହିଁ ସବୁ 2 ମିନିଟ୍କୁ ଥରେ 15 ମିନିଟ୍କୁ ଥରେ ସେମିତି କିଛି ଟାଇମିଂ ନାହିଁ ଆଉ ଆଜି ଭିଡ଼ିଓରେ ସ୍ପେଶାଲ ସେମିତି କିଛି ନାହିଁ ଆପଣମାନେ ଥମ୍ବନେଲ୍ ଦେଖିଥିବେ ତ ଆଜି ଟିକେ ଏକ୍ସପ୍ଲୋର୍ କରିବା ଆଜି ଯେହେତୁ ମୁଁ ଆସିଛି ତ୍ରିଶୁଙ୍କ ବାପା ଘର ଏଇଟା ମାନେ ତ୍ରିଶୁଙ୍କ ଗାଁ ଏଇଟା ତ ସେଇଟା ଟିକେ ଏକ୍ସପ୍ଲୋର୍ କରିବା ମାନେ ମୋ ଶ୍ୱଶୁର ଆଣ୍ଡ ମୋ ରିୟୁ ବେବିର ମାମୁଁ ଘର ଆମେ ଏକ୍ସପ୍ଲୋର୍ କରିବା ଏଠି କ'ଣ କ'ଣ ଅଛି କେମିତି କ'ଣ ବିଲ ବାଡ଼ି କେତେ କୁଆଡ଼େ କେତେ ରେଡ଼ିଏସ୍ ପର୍ଯ୍ୟନ୍ତ ଅଛି କ'ଣ କ'ଣ ୟା ମାହୋଲ କେମିତିଆ ଆଉ ହାଟ କେମିତି ଲାଗେ ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରିବା ଯିବା ମୁଁ ଆପଣଙ୍କ ପାଇଁ ସ୍ପେଶାଲି ଗୋଟେ ଦିନ ଆପଣମାନେ ଯେମିତି କହିଲେ ତାଙ୍କର ଏଇଠାର ହୋମ୍ ଟୁର୍ଟା ନିହାତି ଭାବରେ ଆପଣମାନଙ୍କ ସହ ସେୟାର କରିବା କେଉଁ ନା କେଉଁ ଦିନ ହୋମ୍ ଟୁର୍ ସେୟାର କରିବା ବହୁତ ଜଲ୍ଦି ମାଆ ଛୁଆ ସକାଳୁ ଚଲେଇଛନ୍ତି ତାଙ୍କର ମେକଅପ୍ ଆଉ କଷ୍ଟ୍ୟୁମ୍ ମାମାର ମେକଅପ୍ ହେଇନି କିନ୍ତୁ ପୁଅ ଆମର ମେକଅପ୍ ନେଲାଣି ସକାଳୁ ସକାଳୁ ଆରେ ତାକୁ ଏତେ ପାଉଡ଼ର କ'ଣ ଲଗେଇଛ ହଉ ଟିକେ ଯାଉଛି ଉପରକୁ ଛାତ ଉପରକୁ ଆପଣମାନଙ୍କୁ ଟିକେ ଦେଖିବେ ଖରା ମଧ୍ୟ ଖାଇବି ଆଉ ଏଇଟା କେଉଁ ଜାଗାରେ ଘରଟା ଆଣ୍ଡ କେମିତି ଲାଗୁଛି ଆପଣମାନଙ୍କ ସହ ସେୟାର କରିବି ତାଲା ପଡ଼ିଛି ସିଡ଼ି ଘର ଲକ୍ ଫିଟ୍ ଉପରକୁ ଯିବା ଆଉ ଚାଲ ସିଡ଼ି ଉପରକୁ ଯିବା ଉପରଟା ପୁରା ଅଲଗା ପ୍ରକାର ମାନେ ବଢ଼ିଆ ଲାଗେ ଯେହେତୁ ସିଟିଟା ଗୋଟେ ଛୋଟ ସିଟି କରଞ୍ଜିଆ ଗୋଟେ ଏମିତିଆ କରଞ୍ଜିଆ ଏମିତିଆ ଗୋଟେ ଛୋଟ ସିଟି ଯେଉଁଠିକି ଆଉ ଏଇ ଘରଟା ଏମିତିଆ ଜାଗାରେ କି ପୁରା ଏନ୍ଏଚ୍ ଉପରେ ମାନେ ଡାଇରେକ୍ଟ ବସ୍ରେ ଆପଣ ବସିକି ଆସିଲେ ଏଇ ଘର ସାମ୍ନାରେ ଗଲେ ମୁଁ ଦେଖେଇ ଦେଉଛି ଦେଖିପାରୁଥିବେ ପୁରା ଛୋଟ ସିଟିଟା ଏଠି ଦେଖନ୍ତୁ ପୁରା ସିଟି ପୁରା ରୋଡ଼ ସାଇଡ଼୍ରେ ଘର ବହୁତ ହିଁ ଛୋଟ ସିଟି ଆଣ୍ଡ ମାନେ ଟିକିଏ ହେବ ଯଦି ଏକ୍ସପ୍ଲୋର୍ କରିବି ସିଟିଟା କେଉଁଠୁ କେତେକ ନିଶ୍ଚିନ୍ତ ଭାବରେ ଏକ୍ସପ୍ଲୋର୍ କରିବି ଆଉ ବହୁତ ବଢ଼ିଆ ମାନେ ଭଲ ଫିଲ୍ ହୁଏ ଶାନ୍ତିପୂର୍ଣ୍ଣ ଜାଗା ବହୁତ ଭଲ ଫିଲ୍ ହୁଏ ବର୍ତ୍ତମାନ ଟିକେ ଯିବା ବ୍ରେକ୍ଫାଷ୍ଟ ବଗେରା କରିଦେବା ବ୍ରେକ୍ଫାଷ୍ଟ କଲା ପରେ ଆପଣମାନଙ୍କ ସହ ଡେଲି ରୁଟିନ୍ ସେୟାର କରିବା ଚ୍ୟାନେଲ୍ଟିକୁ ଏମିତି ଭଲ ପାଇବା ଦେଉଥାନ୍ତୁ ପୂର୍ବ ଭିଡ଼ିଓ ବହୁତ ଭଲ ରେସ୍ପନ୍ସ ଆସିଲା ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ବହୁତ ଢେର ସାରା ଭଲ ପାଇବା ଆମ ତରଫରୁ ଆମ ଚ୍ୟାନେଲ୍ଟିକୁ ଏମିତି ଭଲ ପାଇବା ଦିଅନ୍ତୁ ଆମ ବେବିକୁ ଭଲ ପାଇବା ଦିଅନ୍ତୁ ଆମେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇକି ଆସିବୁ ଚାଲ ତ ବର୍ତ୍ତମାନ ମୁଁ ଉପରକୁ ଆସିବାର ସ୍ପେଶାଲ କାରଣ ହେଲା ଆକ୍ଚୁଆଲି ମୋର ଯେଉଁ ସିମ୍ ମାନେ ମୁଁ ଯେଉଁ କ'ଣ କହିବି ମୁଁ ଆକ୍ଚୁଆଲି ଷ୍ଟାର୍ଟିଂରୁ ମୋର ଏୟାରସେଲ୍ ସିମ୍ ଥିଲା ତାକୁ ମୁଁ ପୋର୍ଟ କରିଥିଲି ପୋଷ୍ଟପେଡ଼୍ ନମ୍ବରକୁ ଯେଉଁଟାକି ମୋତେ ଗୋଟେ ଚଏସ୍ ନମ୍ବରରେ ମୁଁ ଆଣିଥିଲି ଆଣ୍ଡ ସେ ନମ୍ବରଟା ଅଛି ଭୋଡ଼ାଫୋନ୍ କରିଦେଇଛି ଆଣ୍ଡ ଆଉ ମୋର ଏଇ ନମ୍ବରଟା ବି ଗୋଟେ ଯେଉଁ ନମ୍ବରଟା ମୁଁ ୟୁଜ୍ କରେ ସେଇଟା ବି ଗୋଟେ ଚଏସ୍ ନମ୍ବର ଯେହେତୁ 0303 ଲାଷ୍ଟକୁ ଆଉ ସେଥିପାଇଁ ମାନେ ପ୍ରୋବ୍ଲେମାଟିକ୍ ହେଇଯାଏ କ'ଣ ନିଜ ଘର ଭିତରେ ତ ମୋ ନେଟୱାର୍କ ଲାଗେନି ମୋ ସାଙ୍ଗସାଥିମାନେ କମ୍ପ୍ଲେନ୍ କରନ୍ତି ସମସ୍ତେ କମ୍ପ୍ଲେନ୍ କରନ୍ତି ଆଉ ଗୋଟେ ଜିନିଷ ମୁଁ ଏଇଠିକି ଆସିଛି ଟୋଟାଲି ମୋର ନେଟୱାର୍କ ନାହିଁ ମାନେ ମୁଁ ଟିକେ ରେଜିଷ୍ଟର କରୁଥିଲି SBI ୟୋନୋ ଆପ୍ଟା ମାନେ ଇନଷ୍ଟଲ୍ କରୁଥିଲି କାଲିଠି ଲାଗିଛି ହେଇନି ଏଇ ଛାତ ଉପରକୁ ଆସିଲା ପରେ ଯାଇକି ମେସେଜ୍ ଗଲା କିଛି ହେଇପାରିଲା ମାନେ କ'ଣ ଆଉ କହିବି ବହୁତ ଜଲ୍ଦି ମୋ ସାଙ୍ଗମାନେ ଶୋଧିଲେଣି ବହୁତ ଦିନ ଆଣି ମୁଁ ବହୁତ ଜଲ୍ଦି ସେଇଟାକୁ ଜିଓ ଆଉ BSNLକୁ କନଭର୍ଟ କରିବି ନହେଲେ ହେଇପାରିବ ନାହିଁ ଆଉ ଖରା ଅଲଗା ପ୍ରକାର ପଳେଇବା ଜଲ୍ଦି ଚାଲନ୍ତୁ
ବିବାହରେ ଇଏ ବି ଶୋଉଛି, ସିଏ ଶୋଉନି ବୋଲି ତାକୁ କୁଣ୍ଢେଇକି ଧରିକି ଇଏ ବି ଶୋଉଛି କୁଙ୍ଗୁଡ଼ି ମଞ୍ଚ। ଆରେ କ'ଣ ଉଠୁ ଭାଇ, ହସିଲେ କେମିତି ହବ, ସେ କେମିତି ଶୋଉଛି ଦେଖୁନ, ଜାକି ଜୁକେଇକି ତା ଭିତରେ ସକାଳ ବ୍ରେକଫାଷ୍ଟ ଆଜି ବୁଟ ତଡ଼କା, ଯୋଉ ଡାଲି ବୁଟ ତଡ଼କା ଆଉ ପିଠା। ଏବେର ଟାଇମ୍ ହେଲାଣି ସେଇ ତିନିଟା ପାଖାପାଖି, ଆଉ ଖାଇ ପିଇକି ଆମେ ସବୁ ରେଡ଼ି। ଏବେ ଯାଉଛୁ ଆମେ ଟିକେ ଆପଣମାନଙ୍କ ସହିତ ଯେଉଁ ଥମ୍ବନେଲ୍ରେ ସେୟାର କରିଛୁ କି ତ୍ରିଶଙ୍କା ଗାଁ, ଚାଲନ୍ତୁ ଦେଖାଉଛି ଆମ ଗାଁ ଆଉ କେମିତି ସବୁ ଆମ ଜାଗାଟା କେମିତି, ତ ଆପଣମାନଙ୍କ ସହିତ ସେଇଟା ସବୁ ସେୟାର କରିବି, ଚାଲନ୍ତୁ ଯିବା। ତ ଏବେ ଟିକେ ବୁଲିବାକୁ ଏକ୍ସପ୍ଲୋର କରିବେ, ଇଏ ଏକ୍ସପ୍ଲୋର କରିବେ ଦେଖିବାକୁ ଚାହୁଁଛି କରଞ୍ଜିଆ, ମାନେ ମୋ ଶ୍ୱଶୁର ଘର ଆଉ କେମିତି ତ୍ରିଶଙ୍କ ବାପାଙ୍କ ଘର ଏବଂ ଆମ ରିଉର ମାମୁଁ ଘର ଏରିଆଟା କେମିତି ଆଉ କ'ଣ କ'ଣ ସବୁ ଅଛି ଏଠି ପାଖାପାଖିରେ କ'ଣ କ'ଣ ଅଛି ସବୁ ଜାଣି ନାହାନ୍ତି, ସେଥିପାଇଁ ତାଙ୍କୁ ନେଇକି ଯାଉଛି ମୁଁ। ଭଲସେ ଭଲସେ ଗାଡ଼ି ଗାଡ଼ ଏକ୍ସପ୍ଲୋର କରିବାକୁ ଚାହୁଁଛି ଆଉ ଏକ୍ସପ୍ଲୋର କରିବା ଆଉ ଚାଲନ୍ତୁ ଦେଖେଇ ବୁଲେଇକି ସେଇଠୁ ତୁମେ ଉଠେଇବ ମୋ ଗାଡ଼ି ମାର୍କେଟ ହାତ। ମୋର ଏଇଠୁ ଷ୍ଟାର୍ଟ ହେଉଛି ଆମର ଯେଉଁ ଗ୍ରାମ ଦେବତୀ ମନ୍ଦିରରୁ ମୁଁ ଆଗ ଷ୍ଟାର୍ଟ କରୁଛି, ଚାଲନ୍ତୁ ଦେଖାଉଛି ଆମ ଗାଁର ଗ୍ରାମ ଦେବତୀ ଯେଉଁଠି ମାନେ ଯେଉଁଠି ଠାକୁରାଣୀ କୁହନ୍ତି ସେଇଠି, ଚାଲନ୍ତୁ ଦେଖିବି ଆଗ ସେଇଟା। ଘରଠୁ ହାଫ୍ କିଲୋମିଟର ହେଉଛି ଆମର ସେ ଗ୍ରାମ ଦେବତୀ ମନ୍ଦିର, ଏନ୍ଏସ୍ଟା ଏଇଟା, ଏଇଟା ପୁରା ଏନ୍ଏସ୍ଟା ନ୍ୟାସନାଲ ହାଇୱେ। ତ ଆସିକି ପହଞ୍ଚିଗଲୁ ଆମ ମନ୍ଦିର, ଯେଉଁଟାକି ବହୁତ ହି ସୁନ୍ଦର, ଆଉ ଏଠି ବହୁତ ସାରା ମେମୋରି ବି ଅଛି ମୋର। ଏଇଟା କ'ଣ ବାମନାଶାଲ, ବାମନାଶାଲ କୁହନ୍ତି, ମା ବସିଛନ୍ତି ସେଠି। ଏଇ ରାସ୍ତାଟା ରାଇରଙ୍ଗ ପଡ଼ିଛି, ଦେଖନ୍ତୁ ପୁରା ରାସ୍ତା ରାଇରଙ୍ଗ ପଡ଼ିଛି। ଆରେ ଏଠି କରଞ୍ଜିଆ କାଉନସିଲ ସରିଲା, ଆପଣମାନେ ଦେଖିପାରୁଥିବେ ମାନେ ବହୁତ ଛୋଟ ସିଟିଟା, କମ୍ ସ୍ପେସ୍ରେ ଷ୍ଟାର୍ଟ ହୁଏ, କମ୍ ସ୍ପେସ୍ରେ ସରେ, ଆଉ ଏଇଠି ବହୁତ ବ୍ୟାକ୍ଗ୍ରାଉଣ୍ଡ ଦେଖିପାରୁଛୁ, ପୁରା ବିଲ ବାଡ଼ି ତ ବହୁତ ବଢ଼ିଆ। ମୋତେ ବହୁତ ଇଚ୍ଛା ସେ ଶାଳବଣ ଭିତରକୁ ଯିବାକୁ, ତା ଭିତରକୁ ଟିକେ ଯିବା, ତା ଭିତରେ ଟିକେ ଫଟୋ ଫଟୋ ଉଠେଇବା, କାରଣ ଶାଳ ଜଙ୍ଗଲ ଭିତରେ ମଜାମସ୍ତି କରେ ଆମେ ଯଦି ଗାଁରେ ରହିଥାନ୍ତୁ ଜାଣିଥାନ୍ତୁ। ଆଉ ଏଇଠି ଗୋଟେ ଲେଖା ହେଇଛି ମାଇଲ୍ ଷ୍ଟୋନ୍, ମୁଁ ଦେଖେଇ ଦେଉଛି କେତେ କିଲୋମିଟର କଟକ ଲେଖା ହେଇଛି, 221 କିଲୋମିଟର କଟକ, ଏଠୁ ମାନେ କଟକଟା 221, ଭୁବନେଶ୍ୱର ଆହୁରି 25-30 ଆଡ଼ କରିବ। ଚାଲନ୍ତୁ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ବହୁତ ସୁନ୍ଦର ମେମୋରୀ ମୋ ପାଇଁ, ଛୋଟବେଳେ ମୁଁ ଏଇ ସ୍କୁଲରେ ପଢ଼ୁଥିଲି, ମୋ ସ୍କୁଲ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଚାଲନ୍ତୁ ଯିବା, ହେଲା ଆମର ରାସ୍ତା, ଏଇଠି କେତେ ମସ୍ତି ମଜାକ କରିକରି ଆମେ ସବୁବେଳେ ଏଇଠି ଯାଉ ଚାଲି ଚାଲି। ମୋ ସାଙ୍ଗ ଘର ମାନେ ଏଇଠି, ଏକ୍ଚୁଆଲି ମୋ ସାଙ୍ଗ ଘର ଏଇ ପଛଆଡ଼େ, ତ ସେଇଠୁ ଆମେ ତିନି ଜଣ ସବୁବେଳେ ଚାଲି ଚାଲି ହିଁ ସବୁବେଳେ ସ୍କୁଲ ଯିବୁ ଏଇଠୁ। ତ ଏଇଠି ଟିକେ ବହୁତ ସାରା ଚେଞ୍ଜେସ୍ ହେଇଗଲାଣି, ବହୁତ ଦିନ ପରେ ଆସିଲି, ଘର ଫର କିଛି ନଥିଲା, ପୁରା ଏମିତି ଜଙ୍ଗଲ ଟାଇପ୍ର ଥିଲା, ବହୁତ ବଢ଼ିଆ ଲାଗେ। ଆଉ ମୁଁ ପଢ଼ୁଥିଲି ହେଉଛି ଶିଶୁ ମନ୍ଦିରରେ, କରଞ୍ଜିଆ ଶିଶୁ ମନ୍ଦିରରେ, ତ ଚାଲନ୍ତୁ ମୋ ସ୍କୁଲ ଦେଖୁଛି, ସ୍କୁଲ ବି ବହୁତ ଚେଞ୍ଜ ହେଇଗଲାଣି। ଆଉ ଏଇଗୁଡ଼ା ସବୁ ପ୍ଲେ ଗ୍ରାଉଣ୍ଡ ଥିଲା, ଏଇଠି ଆମେ ସମସ୍ତେ ଖେଳୁଥିଲୁ, କିନ୍ତୁ ଏଇଟା ଗଛ ଫଛ ହେଇକି ପୁରା ଭର୍ତ୍ତି ହେଇଗଲାଣି, ହେଲେ ବି ଟିକେ ଅଛି ସେପଟକୁ, କିନ୍ତୁ ଏଇ ଜାଗାଟା ପୁରା ଏତେ ଖୁସି ଲାଗେ ଦେଖିଲା ବେଳକୁ ନା। ଏଇଟା ଏଇଟା ହେଇଛି, ଏଇଗୁଡ଼ା ସବୁ ହଷ୍ଟେଲ ଫଷ୍ଟେଲ ହେଇଯାଇଛି, ଏଇଟା ଆମ ସ୍କୁଲ ଏଇଠୁ ଷ୍ଟାର୍ଟ, ଏଇଟା ସବୁ ହଷ୍ଟେଲ ହେଇଯାଇଛି, ଆଗରୁ ସବୁ ମାନେ ଟାଇଲ ଘର ହେରିକା ଥିଲା, ଏଇଠି ଗୋଟେ ପାର୍କ ଥିଲା, ଏଇ ପାର୍କ ବି ଜଙ୍ଗଲ ହେଇଗଲାଣି, ତ ଏଇଟା ହଷ୍ଟେଲ, ଏଇଟା ସବୁ ହଷ୍ଟେଲ ହେଇଯାଇଛି ଏବେ। ତ ଚାଲନ୍ତୁ ଦେଖାଉଛି ଆମ ସ୍କୁଲ, ଦେଖିପାରୁଥିବେ ଏଇଠୁ ଆମ, ଏଇଟା ଆମ ଅଫିସ୍ ରୁମ୍ ଥିଲା ଆଗରୁ, ମାନେ ଯେତେବେଳେ ମୁଁ ପଢ଼ୁଥିଲି, ତ ଏଇଟା ହେଉଛି, ଏଇଟା ହେଉଛି ଏଣ୍ଟ୍ରି, ଏଇଟା ହେଉଛି ଏଣ୍ଟ୍ରି ଶିଶୁ ମନ୍ଦିରର, ତ କେତେ ସୁନ୍ଦର ହେଇଯାଇଛି ଭିତରଟା ଆପଣମାନେ ଦେଖିପାରୁଥିବେ। ଏଇଟା ଆମ ସ୍କୁଲ ଇଏ ମାନେ ଯେଉଁ ବୈଦିକ ମଣ୍ଡପ,
सब बंद घरिका होती पार्क फार्क हो जाए मुझे जान नी बढ़िया यहाँ हूँ आम स्कूल देखे सिनेमेटिक्स सरस्वती शिशु मंदिर कौन पढ़ुले कमेंट करके जन मैंने जो मैंने देखु थे आम भिडियो स्कूल पढ़ुते से प्लीज कमेंट करके जन आईटा हूँ आम स्कूल मुँह आगु पढ़ुली मुझ टेन्थ पास आउट होती 2014 हाँ टेन्थ पास 2014 यहाँ हूँ आम स्कूल यहाँ सब यहाँ क्लास होता 8-9 बेलू नुआ नुआ से होता कि एवं पूरा कम्प्लीट हो जाइए आम क्लासरूम था ये आम क्लासरूम था 8-9 बेलू से बस के पाठ पढ़ु तो चेज हो जाए बोधे से हॉस्टल कर देखते मुझे जहाँ जानूँ के सुंदर देखा जा स्कूलटा ना आपटे पूरा जंगल आम एपटे सब पलै आस ସବୁବେଳେ ଗାଳି ବି ଶୁଣେ ଏପଟେ ଆସି ଯାଉ ଘରକୁ କାରଣ ପୁରା ଜଙ୍ଗଲ ସାଢେ ବଡ ମାନେ ଏକା ଥିଲେ ବହୁତ ଡର ଲାଗେ ଏପଟେ ରାସ୍ତା କିନ୍ତୁ ଏପଟେ କିଛି ନାହିଁ ଏପଟେ ଆକ୍ଚୁଆଲି ରାସ୍ତାଟା ଏପଟେ ଗୋଟେ ଗାଁ ଅଛି ଆଉ ପଛଆଡ଼େ ଗୋଟେ ଗାଁ ଅଛି ବହୁତ ସୁନ୍ଦର ଗାଁ ସେଟା ବି ଦେଖ ମୋର ଏଇଠି ଗୋଟେ ଭିଡ଼ିଓ ସିନେମାଟିକ୍ ସର୍ଟସ୍ ଏନ୍ଜୟ କରନ୍ତୁ पसंद आई लगला तुमको हम ये जगहटा बढ़िया लगे जंगल ए रील्स करे पे बहुत बढ़िया माने हां अच्छा जंगल देखी कि मु पूरा खुशी हो गेली एबड़ आसी नथला ना केबे माणी तो नथली आसी हो केमति तुमे टोटली आसी बढ़िया है तुम देखो छी बैकग्राउंड पूरा अलग प्रकार जंगल पूरा बण देख पड़ते हो कि सुंदर ए म्यूजिक वीडियो वगैरह शूट करे पे बढ़िया कौन कौन एटा हां ଏଇଠି ସାପ ଉଙ୍କା କାଇଁ ହବ ଉଇ ଉଙ୍କାଟା କୋଉ ସାପ ଉଙ୍କା ଚାଲ ରାସ୍ତା ମାନେ ଏଇ ରାସ୍ତାଟା ବଢିଆ ହେଇଛି ଆକ୍ଚୁଆଲି ମ୍ୟୁଜିକ୍ ଭିଡ଼ିଓ ସୁଟ୍ ପାଇଁ ବଢିଆ ମତେ ତ ବଢିଆ ଲାଗିଲା ନା ଏପଟ ସାଇଡ୍ ବହୁତ ଭଲ ଲୋକେସନ୍ ଅଛି ମୟୂରଭଞ୍ଜ ସାଇଡ୍ ସୁନ୍ଦର ରାସ୍ତା ଖୁବ ସୁନ୍ଦର ରାସ୍ତା ଆଜି ଭାବିଲି ଟିକେ କଣ କରୁଛନ୍ତି ଶାଳପତ୍ର ତୋଳୁଛନ୍ତି ଆଉ ଏପଟ ସାଇଡ଼ର ମାନେ ଟ୍ରାଇବାଲ ସ୍ପେଶାଲି କହିବାକୁ ଗଲେ ଯେଉଁମାନଙ୍କର ଡେଲି ଏଇ ଶାଳପତ୍ରରୁ ହିଁ ରୋଜଗାର ଶାଳପତ୍ର କଲେକ୍ସନ୍ କରିକି ହାଟରେ ନେଇକି ବିକନ୍ତି ଆଣ୍ଡ ଦେଖିପାରୁଥିବେ କି ଜଙ୍ଗଲ ବ୍ୟୁଟିଫୁଲ ଜଙ୍ଗଲ ଆଣ୍ଡ ଦିସ୍ ଇଜ୍ ଅ ବ୍ୟୁଟିଫୁଲ ହମ୍ପସ୍ ବଢ଼ିଆ ଲାଗୁଛି ବହୁତ ଭିଡ଼ିଓ ଆମେ କଲୁ ବହୁତ ବୁଲିଲୁ ୟା ପଛପଟେ ରିଲ୍ସ ବି ବହୁତ ସାରା ବନେଇଲୁ ଯେଉଁଟା କି ୟୁଟ୍ୟୁବରେ ସର୍ଟସ୍ ହିସାବରେ ଛାଡ଼ିଦେବୁ ଆପଣମାନେ ଦେଖିବେ ଆଉ ବହୁତ ସୁନ୍ଦର ଜାଗା ପରିବେଶ ବହୁତ ସୁନ୍ଦର ଘରକୁ ଯିବା ଆଉ ଟିକେ ସେ ବଜାର ଆଡ଼େ ବୁଲିବାର ଅଛି ସେ ବଜାର ପଟେ ଦେଖେଇଦେବି ଆଉ ବହୁତ ଜାଗା ବି ଅଛି ଚାଲନ୍ତୁ ଦେଖେଇବି ବଜାର ଆଡ଼େ ଆଉ ଟିକେ ଘରକୁ ଯିବା ନୁହଁ ଏବେ ବହୁତ ଜାଗା ଯିବାର ଅଛି ହଁ ମାନେ ଏବେ ଯିବା ଟିକେ ବୁଲିବା ଆଉ ଟିକେ ବୁଲିବା ତାପରେ ଘରକୁ ଯିବା ଆମେ ଏବେ ରିଟର୍ନ କରୁଛୁ ଏଇଠି ଗରଞ୍ଜିଆ ହେଉଛି 0 kilometer ଏପଟେ ଆମର ଗୋଟେ ଏନ୍ଏସ୍ଟେ ଅଛି ଯେଉଁଟାକି ନୂଆ ନୂଆ ତିଆରି ହେଇଛି କିନ୍ତୁ ବହୁତ ବଢ଼ିଆ ଲାଗେ ଏପଟେ ବହୁତ ସୁନ୍ଦର ଖରାଦିନରେ ଯିବ ମାନେ ପୁରା ମସ୍ତ ନା ଆମର ଏନ୍ଏଚ୍ ଯେଉଁଟାକି
ମାନେ ଗୋଟେ ନୂଆ ତିଆରା ହେଲା, ନହେଲେ ଏଇ ରଡ଼ଟା ନଥିଲା ଆଗରୁ। ତିଆରି ତିଆରି ତିଆରା ନା ଟିଆରା? ତ ଏଇ ରାସ୍ତାଟା ଥଣ୍ଡା ଦିନରେ ଆପଣମାନେ ପୁରା ସାଇଡ଼ରେ ବିଲଟା ଅଛି ନା, ମାନେ ଥଣ୍ଡା ଲାଗେ ସେଥିପାଇଁ ଗରମ ଦିନରେ ବିଶ୍ୱାସ କରେ ମାନେ କାଶ୍ମୀରଟା ଏଇଠି ସବୁ ଲୋକ ଗରମ ଦିନେ କାଶ୍ମୀର। ହଁ ଗରମ ଦିନେ ଏଇ ଜାଗାଟା କାଶ୍ମୀର। ଆଚ୍ଛା ମାନେ ଏତେ ଥଣ୍ଡା ଏଇଠି ପବନ ସବୁ ଲୋକ ସେଇଥିପାଇଁ ଅଧା ଲୋକ ଉଠି ଆସନ୍ତି ଏଇଠି ଖାଲି ଚାଲନ୍ତି ନା। ଉଠିବେ କ'ଣ କେଉଁଥିରେ ଉଠିବେ? ମାନେ ଉଠି ଆସନ୍ତି ମାନେ ଉଠିକି ସକାଳ ନା କ'ଣ ଉଠିକି ଆସିବେ। ଆମେ ବର୍ତ୍ତମାନ ଯିବୁ ଆକ୍ଚୁଆଲି ଯେଉଁଠି ଆମ ବାହାଘର ହେଇଥିଲା ଦୁଇ ଜଣଙ୍କର, ଯେଉଁ ମଣ୍ଡପ ସେଇଟା ଆମେ ଦେଖେଇବୁ, ଆଉ ଯେଉଁ ପଟେ ବରଯାତ୍ରୀ ଯାଇଥିଲା ସେଇଟା ବି ଦେଖିବୁ। ଥିଲା ବରଯାତ୍ରୀ, ଏଠି ଗୁପ୍ଚୁପ୍ ଫୁପ୍ଚୁପ୍ ଖାଇବ କି ନା? ଦୟାକରିକି ନା, ଏଇଠି ବରଯାତ୍ରୀ ଷ୍ଟାର୍ଟ ହେଇଥିଲା ଅପ୍ଟୁ ସେ ମଣ୍ଡପ ଯାଏଁ। ଆଉ ଶୀତ ଏଇଠି ଥିଲା ପାଖାପାଖି 3 ଡିଗ୍ରୀ ଥିଲା, ମାନେ ଯେଉଁମାନେ ମୋ ବରଯାତ୍ରୀ ଆଟେଣ୍ଡ କରିଥିଲେ ସେମାନେ ଜାଣିଛନ୍ତି କେତେ ଜୋରରେ ଶୀତ ଥିଲା, ଖରା ହେଉଥିଲା। ସେତେବେଳେ ବହୁତ ଥଣ୍ଡା ପଡ଼ିଥିଲା, ଫାଷ୍ଟ ମ୍ୟାରେଜ୍ ହେଇଥିଲା ଏଇଠି ମୋର, ମାନେ ଫାଷ୍ଟ ଯେତେବେଳେ ନୂଆ ନୂଆ ମ୍ୟାରେଜ୍ ହେଇଥିଲା। ଧୀରେ ଚଲାଅ ମା ତାରିଣୀ, ଦେଖୁନ ରାସ୍ତାଟା ବଢିଆ ହେଇଛି, ଗଡ଼ାଣି ରାସ୍ତାଟା, ରାସ୍ତାଟା ଡର ଲାଗୁଛି ପୁରା ସିଧା ବେଶୀ ତଳକୁ ଯିବାନି। ଦେଖ ନଦୀଟା ହେଇ ଜମା ନାହିଁ, ଖସି ଖସା ଯିବ ଗଡ଼, ଧୀରେ ଚଲ ଧୀରେ ଚଲ। ମୋ ବ୍ୟାକ୍ଗ୍ରାଉଣ୍ଡରେ ଦେଖିପାରୁଥିବେ ଖୁବ୍ ସୁନ୍ଦର ବ୍ରିଟିଶ ଅମଳ, ଏଇ ବହୁ ମହୁମାଛି କେଣ କେଡ଼େ କେଡ଼େ ପୁରା ମହୁମାଛି, ଜମା ଯିବାନି ସେପଟକୁ, ନାଇଁ ସିଆଡ଼େ ଗଲେ ମାରିବେ ତ ମହୁମାଛି, କେତେ ସାରା ଟିକେ ଅଧେ ନୁହଁ। ମୋ ବ୍ୟାକ୍ଗ୍ରାଉଣ୍ଡରେ ଦେଖିପାରୁଥିବେ ମହୁମାଛି ମାନେ ଅଛନ୍ତି, ଯେଉଁମାନେ କି କିସ୍ କରିବା ପାଇଁ ରେଡ଼ି ହେଇକି ଅଛନ୍ତି। ଆପଣ ଗଲେ ମାନେ ଆମ ଆପଣଙ୍କ ମୁହଁକୁ ଏମିତି କିସ୍ କରିବେ ଯେ ଆପଣ ମୁହଁଟା ଏଡ଼ବଡ଼ ହେଇଯିବ। ଜମା ନାହିଁ ଜମା ନାହିଁ, ସେ ଭୁଲ କରନି, ମନା କରୁଛି, ବାପାଙ୍କୁ କହିଦେବି, ଯିବା ଦରକାର, ମୁଁ ଉଠେଇଦେବି। ବଢିଆ ଲାଗୁଛି ଦେଖିପାରୁଥିବେ ପୁରା, ମାନେ ମାନେ ଅଲଗା ପ୍ରକାର ଭିୟୁଟା ବ୍ୟାକ୍ଗ୍ରାଉଣ୍ଡରେ ଏଗୁଡ଼ା କି ସଫା କରୁନାହାନ୍ତି, ଯଦି ସଫା ହୁଅନ୍ତା ବହୁତ ଭଲ ଲାଗନ୍ତା, ଏ ନଈକୂଳେ ସନ୍ଧ୍ୟାବେଳେ ବସିଲେ ବଢ଼ିଆ ଲାଗିବ। ଆରେ ବ୍ରିଜ୍ଟା କ'ଣ ବ୍ରିଜ୍ ତଳଟା ଆଉ ଚାଲନ୍ତୁ ଯିବା ନା, ଇଏ ଗୋଟେ ଯାଉନାଶୁଣି ଜଙ୍ଗଲରେ ଯାହା ଦେଖୁଛି ଏଇଟା ଆମର ଖାଆନ୍ତି ଘଟ ଘଟ ଲାଗେ, ଖାଆନ୍ତି ରେ ଭୁଆ ପଡ଼ୁଥିବ ଖାଆନ୍ତି ନୁଣିଆ ନୁଣିଆ ଲାଗେ ଡରାଉନି ଏମିତି ଜାଗାରେ, ଏଇ ଜାଗାରେ ଡରାନ୍ତିନି, ପାହାଡ ଚଲା ଭଳିଆ ଲାଗିଲେ କି ଲାଗିବ ଟିକେ କେବେ ଲସି ପିଇବା ପାଇଁ ପିଇବ, ଦୁଇଟା କହିଦେଇଛି। ଷ୍ଟ୍ରବେରୀ ଲସି ଖାଇବା ଦରକାର, ଷ୍ଟ୍ରବେରୀ କ୍ରସ୍ ପକେଇ ଦେଇଥିଲେ ପିଙ୍କ କଲର୍ ହେଇଗଲାଣି, ମିକ୍ସ ଏକ ଭଳିଆ ଲାଗେ। ଆମେ ଆସିକି ପହଞ୍ଚିଗଲୁ ଏବେ ଘରେ, ଆଉ ବୁଲିଗଲୁ ଟିକେ ଲସି ଲସି ପିଇଲେ ତାପରେ ପଳେଇ ଆସିଲୁ ଆଉ। ତ ଆପଣମାନେ ଆଜିର ଭିଡ଼ିଓ ତ ଦେଖିଲେ, ଆଣ୍ଡ ଏବେର ଟାଇମ୍ ହେଇଗଲାଣି 9:57 ଆଣ୍ଡ ଆମେ ଇଭିନିଂରେ ସେଇ 7:30 8 ଆରାଉଣ୍ଡ ଆସିକି ଘରେ ପହଞ୍ଚିଲୁ, ଆଉ
ଭାବୁଥିଲି ଆଜି ଭିଡ଼ିଓ ଅପଲୋଡ଼ କରିବିନି, କିନ୍ତୁ ଯେହେତୁ ଆଜି ଗୋଟେ ଏତେ ଇନଫର୍ମେଟିଭ୍ ଭିଡ଼ିଓ କରୁଛୁ, ଏତେ ସାରା ମେମୋରିଜ୍ ଅଛି, ଯେମିତିକି କନ୍ସିକ୍ୟୁଟିଭ୍ଲି ମୋର ମାନେ ମୁଁ ମାନେ ତ୍ରିଶୁଙ୍କର ବାପା ଘର, ମୋର ଶ୍ୱଶୁର ଘର ଏବଂ ଆମର ହିରୋ ମାମୁଁ ଘର, ସେଥିପାଇଁ ଭାବିଲି କି ଆପଣମାନଙ୍କ ସହ ସେୟାର୍ କରିବା। ଆଉ ମୁଁ ଟିକିଏ ବୁଲିବାକୁ ବି ଯାଇଥାନ୍ତି, ଆଣ୍ଡ ଆପଣମାନେ ତ ଦେଖିଲେ କେଉଁ କେଉଁ ଜାଗା ଏକ୍ସପ୍ଲୋର୍ କଲେ, ଆଉ ବହୁତ ଜାଗା ଅଛି, କେବେ ସମୟ ହେଲେ ନିଶ୍ଚିନ୍ତ ପୁରା ଏକ୍ସପ୍ଲୋର୍ କରାଇବୁ ଆପଣମାନଙ୍କୁ। ତ ଚାଲନ୍ତୁ ଆଉ ଡେରି ନ କରିକି ଭିଡ଼ିଓ ଟିକୁ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଯଦି ଭଲ ଲାଗିଛି ତାହେଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।